ପ୍ରଥମେ ଆମେ ତେଲ ଦେଇଥିଲୁ, ତାପରେ କିଛି ଜିରା, କିଛି ପିଆଜ, ତାପରେ କିଛି କଞ୍ଚା ଲଙ୍କା। ଭଲ ଭାବରେ ଟିକେ ଭାଜି ନେବା, ଟିକେ ବ୍ରାଉନ୍ କଲର୍ ହେଇଗଲେ। ହଁ, ଦେବା କିଛି ଟମାଟର, ତାକୁ ଟିକେ ଭାଜି ନେବା। ପକେଇ ସାରିଲେଣି, ଜଲ୍ଦି ପକାରେ। ଜାଣିଲୁ, ପକଉନୁ। ତାପରେ କିଛି ଗରମ ମସଲା, ସବଜି ମସଲା, କିଛି ଲଙ୍କା ଗୁଣ୍ଡ, କିଛି ଲୁଣ, କିଛି ଅଦା ପିଆଜ ରସୁଣ ବଟା, ତାପରେ ଧନିଆ ପତ୍ର। ତାକୁ ଟିକେ ଭଲ ଭାବରେ ଭାଜି ନେବା। କମ୍ କରିଦିଅ, ବାସ୍ ଏତିକି। ଆମେ ତେଲ ଗରମ କରି ବର୍ତ୍ତମାନ ଆମେ ଚକଟି ଥିବା ଅଣ୍ଡା ଆଉ କିଛି ଆଳୁ, ତାକୁ ଦେଇକି ଭଲ ଭାବରେ ଗାର୍ନିସ୍ କରିଦେବା। ବେସନରେ ଗୋଳେଇ ତାକୁ ଆମେ ତେଲରେ ଛାଣିବା। ମୁଁ ଯୋଡ଼ିଏ ଅଣ୍ଡା ନେଇଥିଲି, ଆପଣ ଚାହିଁଲେ ବେଶୀ ଅଣ୍ଡା ନେଇପାରିବେ। ଆବଶ୍ୟକ ଅନୁସାରେ ଅଣ୍ଡା ନେବେ। ପ୍ରଥମେ ତାକୁ ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ଆମର ଅଣ୍ଡା ଚପ୍ ଅଲରେଡ଼ି ହେଇଗଲାଣି। ତେଣୁ ପ୍ଲେଟ୍ରେ ସଜାଡ଼ି କିଛି ଟମାଟୋ ସସ୍, କିଛି ସୋୟା ସସ୍ ଦେଇକି ଆମେ ଗାର୍ନିସ୍ କରୁଛୁ। ତା ଦେହରେ କିଛି ଧନିଆ ପତ୍ର, କଞ୍ଚା ଲଙ୍କା ବି ଆଡ଼୍ ଦେଇଛୁ। ଆପଣଙ୍କୁ କେମିତି ଲାଗିଲା ଆମର ଅଣ୍ଡାର ଅଣ୍ଡା ଚପ୍ ରେସିପି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କିଛି ନୂଆ ନୂଆ ଚାହୁଁଛନ୍ତି ଅଲଗା ରେସିପି କରିବା ପାଇଁ, ଆପଣ କମେଣ୍ଟ ଦ୍ୱାରା ଜଣାଇବେ।